ଦେଖିକି ଆହୁରି ଟିକେ ଆଟ୍ରାକ୍ସନ୍ ବଢ଼ିଯିବ। ନାଇଁ, କେଉଁ ଜାଗାରେ ମାଲଟା କରିଯିବି। ସେ ଗୀତଟା ଅଛି, ହାଇ ଆସୁଥିଲା, ନିଦ ମାଡ଼ୁଥିଲା, ଯେତେବେଳେ ମୁଁ ଭିଣେଇ ପାଖରେ ଶୋଇଲି ଯେ ଭିଣେଇ କୁଆଡ଼େ ଉଠିକି ପଳେଇଗଲେ। ଗୀତଟା ଭିଣେଇ ଉପରେ ଅଛି। ବାକି ହେଉଛି ମୁଁ ତଳକୁ ଏଇଥିପାଇଁ କରୁଥିଲି ଯେ ଲୋକମାନେ ନିଶା ମହାରଣାର ବ୍ରେଷ୍ଟକୁ ଦେଖନ୍ତୁ। ମୁଁ ଯେତେବେଳେ ଏମିତି ତଳକୁ, ଆପଣ ଯାଇକି ମହାରଣା ସାଇଡ଼ରେ ଦେଖିପାରିବେ, ଗୀତଟା ଅଛି, ଯେତିକି ତଳକୁ ଏମିତି ଅନଉଥିଲି ଯେ ଲୋକ ଟୋକାଙ୍କୁ ମୁଁ ହିଣ୍ଟସ୍ ଦଉଥିଲି ଯେ ଜିନିଷଟା ଦେଖ, ନିଶାର ବ୍ରେଷ୍ଟଟା ଦେଖ। କିଛି ଲୋକ ମୋତେ କହୁଛନ୍ତି ମୁଁ ଭିଡ଼ିଓ ଦେଖିକି ଯେ ଏମିତି ଝିଅ ଯେ ଓଡ଼ିଶା ପାଇଁ କଳଙ୍କ ବୋଲିକି। କିନ୍ତୁ ମୁଁ ସେଇ ଲୋକମାନଙ୍କୁ ଆଜ୍ଞା ହଁ କହିବି ଯେ ମୋର ଯେତେବେଳେ ସନି ଲିଓନର ଷ୍ଟାମ୍ପ ବାଜିଯିବ, ସନି ଲିଓନିର ଓଡ଼ିଶାରେ ମୁଁ ହେଇଯିବି ସନି ଲିଓନ ଟୁ। ମୁଁ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିଛି। ଷ୍ଟାମ୍ପ ଯେଉଁଦିନ ବାଜିବ, ମୋତେ ଲୋକ ଚାରିଆଡ଼େ ଚର୍ଚ୍ଚା କରିବେ, ସନି ଲିଓନି ଆସିଲା, ମୁଁ ସେଦିନ ତ ବହୁତ ଖୁସି ହେବି। କିନ୍ତୁ ମୋ ପାଇଁ ଆପଣମାନେ ବଞ୍ଚିଯିବେ। କ'ଣ ପାଇଁ କହିଲେ? ଯେଉଁମାନଙ୍କର ଉଠୁନଥିବ ନା, ସେମାନଙ୍କର ଉଠିଯିବ ଦେଖିବା ପାଇଁ ଜିନିଷଟା, ନିଶା ମହାରାଣା ସନି ଲିଓନ ଆସିଲା ବୋଲିକି କହିବେ। ତ ମୋ ବୟଫ୍ରେଣ୍ଡ ସହିତ କେତେବେଳେ କେତେବେଳେ ଇଚ୍ଛା ହେଲେ, ସେ ତ ମୋତେ ଟାଇମ୍ ଦେଇପାରନ୍ତିନି, ଅଫିସରେ ସବୁବେଳେ ବିଜି ରୁହନ୍ତି, କିନ୍ତୁ ମୁଁ ଏକାବେଳେ ଟିକେ ସନି ଲିଓନର ଦେଖିଦିଏ ବ୍ଲାଙ୍କେଟ୍ ତଳେ ଘୋଡ଼ି ହେଇକି ଭିଡ଼ିଓ ଗୁଡ଼ାକ। ଆଉ ମୋ ଟାର୍ଗେଟ୍ ହେଉଛି ମୁଁ ଓଡ଼ିଶାର ସନି ଲିଓନ ହେବି। ମୋ ନାଁରେ ଷ୍ଟାମ୍ପ ବାଜିବ, ମୋ ନାଁରେ ଷ୍ଟାମ୍ପ ବାଜିବ। ମୁଁ ସନି ଲିଓନ ଯେଉଁଦିନ, ସେଇଦିନ ମୋ ନିଜକୁ ମୁଁ ସାରା ଦୁନିଆ ଆଗରେ ଖୋଲିକି ଦେଖେଇଦେବି। ବହୁତ ସାରା କମେଣ୍ଟ ଆସୁଛି, କହୁଛନ୍ତି ବି ମୋତେ। ମୋ ସାମ୍ନାରେ ବି କାଲି ମୋତେ କିଛି ଜଣ କହିଛନ୍ତି। ମୁଁ କହିଲି, ସେଇଟା ମୁଁ କ'ଣ କରିବି? ସେଇଟା ତମ କାମ। ଯେଉଁଟା ତମ ଯେଉଁଟା ଟ୍ରୁ, ସେଇଟା ତମର ଉଠୁଛି ବୋଲିକି ତମେ ଯେଉଁମାନେ ଗନ୍ଦା କମେଣ୍ଟ କରୁଛନ୍ତି ସବୁ, ମ୍ୟାଡ଼ାମ୍, ମୁଁ ଯାଇଥିଲି, ଆପଣଙ୍କୁ ଦେଖିଲି, ଦେଖିକି ବାଥରୁମ୍ ଗଲି, କିନ୍ତୁ ବାହାରିଲାନି ମୋର। ସେଇଟା ତମେ ହଲେଇକି ବାହାର କରିବ ନା କ'ଣ? ମୁଁ ଯିବି ତମ ଜାଗାରେ ନା କ'ଣ? ଝିଅମାନଙ୍କୁ ଦେଖିଲେ କ'ଣ, ତାଙ୍କ ବ୍ରା ଦେଖିଲେ ବି ତାଙ୍କର ଉଠିଯାଏ, ତାଙ୍କ ଚଡ଼ି ଦେଖିଲେ ବି ଶୁଙ୍ଘିକି ଉଠିଯାଏ। ଭାଇ, କଥା ଖୋଲା କଥା ଭାଇ ମୋର। ମୁଁ ଆଉ ମାନେ ଲୁଚା ଛୁପା କରିବାକୁ ପସନ୍ଦ କରେନି। ଯେତିକି ମୁଁ ମାନେ ମୁଁ ଅନ୍ଦାଜରେ ମୁଁ ଫିଲ୍ କରିଛି, ସେତିକି ସେଇ କଥା କହୁଛି ଯେ ଲୋକମାନେ ଝିଅମାନଙ୍କ ଚଡ଼ି ଦେଖିଲେ, ଶୁଙ୍ଘି ଦେଲେ ବି, ଯେତେବେଳେ ଝିଅ ଶୋଇ ଦେଇ ପଳେଇଯିବେ ବି, ଏକଲା ବେଳେ ଶୁଙ୍ଘି ଦେଲେ ବି ସେମାନଙ୍କର ଉଠିଯାଏ। ତ ଏଇଟା କୋଉ ବଡ଼ କଥା ନୁହେଁ କି ଏଇଟା କୋଉ ନୂଆ କଥା ନୁହେଁ। ଗୋଟେ 10ଟା ଟୋକା ଯଦି ଲଙ୍ଗଳା ହେଇ ଠିଆ ହେବେ, ମୋର କିଛି ଫରକ ପଡ଼ିବନି। କାରଣ ମୁଁ ଦେଖାଉଛି, ସେଇ ଜିନିଷଟା ମୁଁ ଦେଖାଉଛି, ମୋତେ ଦେଖୁଛନ୍ତି, ମୁଁ ସେଇଥିରେ ସନ୍ତୁଷ୍ଟ ଅଛି। ମୋ ଜିନିଷଟା ଦେଖନ୍ତୁ, ସେମାନେ ହିଟ୍ ହୁଅନ୍ତୁ, ସେମାନେ ଯାହା ବି କରନ୍ତୁ, କିନ୍ତୁ ମୋ ଦ୍ୱାରା ଝିଅମାନଙ୍କ ବଡ଼ିଟା ଏତେ ଜଲ୍ଦି ହିଟ୍ ହୁଏନି। ତେଣୁ କରିକି ମୋର କଣ୍ଟ୍ରୋଲ ଅଛି। ଆଉ ଯେତେବେଳେ ମୁଁ ନ କଣ୍ଟ୍ରୋଲ କରିପାରିବି, ଭାଇ, ମୋର ବେଷ୍ଟ ହିରୋଇନ୍ ସନି ଲିଓନ ଅଛି ବଲିଉଡ଼ରେ, ତା ବିପି ଭିଡ଼ିଓ ଦେଖିଦେଇକି ମୁଁ ସାଟିସ୍ଫାଏ ହେଇଯିବି। ମୁଁ ସିଙ୍ଗିଲ୍ ଦେଖେଇବି, ଟୋକା ମୋ ଲାଗି ବାଇଆ ହେବେ। ମୁଁ କେଉଁ ଟୋକା ସାଙ୍ଗରେ କଲେ ଅଧିକାଟା କିଛି ହବନି। ମୁଁ ବା ଏକଲା ଯେତିକି କରିପାରିବି, ମୋର ଯେତିକି ଦମ ଅଛି ଏକଲା କରିପାରିବି, ଟୋକା ବା ଉଠିକି ପଳେଇଯିବ ଛାନିଆରେ। କ'ଣ ମୁଁ ତ ଏମିତି ପକେଇଛି, ଏମିତି ଖୋଲି ଦେଇଛି ଯେ ଲୋକମାନେ ହେଉଛି ଦେଖିକି ତାଙ୍କର କ'ଣ କ'ଣ ହେଇଯାଇଥିବ। ଏଇଟା ମୁଁ ଛାତିରେ କରିନି ତ, ଏଇଟା ମୁଁ ଡ୍ୟାସ୍ ଜାଗାରେ କରିଛି। ଆପଣ ଭଲ ଭାବେ ବୁଝିପାରୁଥିବେ ମୁଁ କେଉଁଠି କରିଛି। ମୋତେ କାହିଁକି ଖରାପ ଲାଗିବ? ଯେଉଁଟା ସିଚୁଏସନ୍ ସତ ମାନେ ଘଟୁଛି ଦୁନିଆରେ, ଯେଉଁ ଜିନିଷଟା ଘଟୁଛି ସମସ୍ତେ ଜାଣିଛନ୍ତି, ପାଞ୍ଚ ଲୋକ 10 ଜଣ ଜାଣିଛନ୍ତି। ଆଉ ସେଇଟା ସମସ୍ତେ ଭିତରେ ଲୁଚିକି କରନ୍ତି, ବେଡ଼ରୁମ୍ ଭିତରେ। ମୋତେ ଭାଇ ଲୁଚା ଛୁପା ଆସେନି। ମୁଁ ଯାହା କରିବି, ବିଚ୍ ରୋଡ଼ ଉପରେ ଠିଆ ଠିଆ କରିଦେବି। ଆଉ ମୋତେ ହେଉଛି ସେ ମୁଁ ସତୀ ସାବିତ୍ରୀ ନୁହେଁ କି ମୁଁ ସେଇ ଯୁଗର ଆଉ ମାନେ ସତ୍ୟବତୀ ନାରୀ ନୁହେଁ ଯେ ମୁଁ ହେଉଛି ନାଇଁ, ମୁଁ ବେଡ଼ରୁମ୍ ଭିତରେ ଯାଇକି କନ୍ଥା କମ୍ବଳ ଘୋରି ହେଇକି କରିବି। ମୋତେ ସେସବୁ ଜିନିଷ ପସନ୍ଦ ନାହିଁ। ଭାଇ, ଯାହା ହେଉଛି ସେଇଟା କର। ଆଉ ବାହାରେ କରିକି, ଭିତରେ କରିକି ଆସିକି ଯଦି ଆମେ ଏମିତି ଘୋଡ଼ି ଘାଡ଼ିକି ବସିବା, ସତୀ ସାବିତ୍ରୀ ଦେଖେଇବା, ପଛରେ ପାଞ୍ଚ ଲୋକ ବିଚାର କରିବା, ସେସବୁ I don't like this. ମୋ ଦ୍ୱାରା ସେଇଟା ହଜମ ହେବନି। ମୁଁ ଯାହା କହିବି, ଲୋକଙ୍କର ଡ୍ୟାସ୍ରେ ବାଜିଲା ଭଳିଆ କଥା କହିବି। ସେଇଥିପାଇଁ ଲୋକଙ୍କର ସବୁ ଖରାପ ଖରାପ କମେଣ୍ଟ ଆସୁଛି। କାହିଁକିନା ମୁଁ ସତ କଥା କହିଦେଲି, ଲୋକଙ୍କର ବିନ୍ଧରେ ପଶିଯାଉଛି ସେଇଥିପାଇଁ।